ୱେଲକମ୍ ଫ୍ରେଣ୍ଡସ୍, କେତେକ ଲୋକ କହନ୍ତି ଗଣିତ ବହୁତ କଷ୍ଟ, ଗଣିତ ତାଙ୍କ ଦ୍ୱାରା ଜମା ବି ହେବ ନାହିଁ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହୁଁଛି ସାଙ୍ଗମାନେ, ଗଣିତ ଜମା କଷ୍ଟ ନୁହଁ। ଗଣିତ ଚାରିଟା ଖମ୍ବରେ ତିଆରି ସାଙ୍ଗମାନେ, ମିଶାଣ, ଫେଡ଼ାଣ, ଗୁଣନ ହଉ ହରଣ। ସାଙ୍ଗମାନେ, ଏଇ ଚାରିଟା ଜିନିଷରେ ଯଦି ଆମେ ଷ୍ଟ୍ରଙ୍ଗ୍ ହେଇଯିବା ନା, ତାହେଲେ ଗଣିତ ଆମକୁ ଜମା ବି କଷ୍ଟ ଲାଗିବନି। ସାଙ୍ଗମାନେ ଗୋଟେ କଥା କହିବି, ଦେଖନ୍ତୁ ସାଙ୍ଗମାନେ, ଭଲ ବ୍ୟବସାୟୀ କିଏ, ଯିଏ ଅଳ୍ପ ପଇସା ଲଗେଇ ବହୁତ ରୋଜଗାର କରେ, ନା ବହୁତ ପଇସା ରୋଜଗାର ଲଗେଇ ଅଳ୍ପ ପଇସା ରୋଜଗାର କରେ? ସାଙ୍ଗମାନେ, ଗଣିତଟି ଠିକ୍ ସେଇଭଳିଆ, ଆମେ ଅଳ୍ପ ବୁଦ୍ଧି ଲଗେଇ ବହୁତ କିଛି ଜିନିଷ ଆମେ ଜାଣିପାରିବା। ତ ଚାଲନ୍ତୁ ସାଙ୍ଗମାନେ, ବିଲକୁଲ ଟାଇମ୍ ୱେଷ୍ଟ ନକରି ଷ୍ଟାର୍ଟ କରିବା ଆମର ଏ ଗଣିତ ଗୁଡ଼ିକ। ପିଲେମାନେ, ପ୍ରଶ୍ନ କହିଛି, ରାମ ପ୍ରଥମ ପାଞ୍ଚଟି କଲମକୁ 10 ଟଙ୍କାରେ କିଣିଲା ଓ ରାମ ଦ୍ୱିତୀୟ ପାଞ୍ଚଟି କଲମକୁ 20 ଟଙ୍କାରେ କିଣିଲେ 10ଟି କଲମର ହାରାହାରି ମୂଲ୍ୟ କେତେ? ଚାଲ ପିଲାମାନେ, ଏ ଗଣିତଟି କିପରି ସମାଧାନ ହେବ ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ପ୍ରଥମେ ଆମେ ଲେଖିବା, ରାମ ପ୍ରଥମ ପାଞ୍ଚଟି କଲମ କିଣିଛି ସମାନ 10 ଟଙ୍କାରେ। ପ୍ରଥମ ପାଞ୍ଚଟି କଲମ ପିଲାମାନେ ରାମ କିଣିଛି 10 ଟଙ୍କାରେ, ଦ୍ୱିତୀୟ ପାଞ୍ଚଟି କଲମ କିଣିଛି ସମାନ 20 ଟଙ୍କାରେ। ପିଲାମାନେ, ରାମ ଏବେ ବାହାର କରିବା ମୋଟରେ କେତୋଟି କଲମ କିଣିଛି। ରାମ ମୋଟରେ କଲମ କିଣିଛି ସମାନ 5 × 5 = 10। ପିଲାମାନେ ଦେଖ, ଏଠି ପ୍ରଥମେ 5ଟି କିଣିଛି, ଦ୍ୱିତୀୟରେ 5ଟି କିଣିଛି, 5 × 5 ମିଶି ହେଇଗଲା 10ଟି। ତେବେ ରାମ ମୋଟରେ 10ଟି କଲମ କିଣିଛି, ହେଲେ 10ଟି କଲମ କିଣିବା ପାଇଁ ତାକୁ କେତେ ଟଙ୍କା ଦେବାକୁ ପଡ଼ିଛି ଆମେ ବାହାର କରିବା? 10ଟି କଲମ କିଣିବା ନିମନ୍ତେ ରାମ ଟଙ୍କା ଦେଇଛି ସମାନ 10 × 20 = 30 ଟଙ୍କା। ପିଲାମାନେ, ରାମ ମୋଟ 10ଟି କଲମ କିଣିବା ପାଇଁ ଖର୍ଚ୍ଚ କରିଛି କେତେ ଟଙ୍କା? ନା 30 ଟଙ୍କା। ଏବେ ଆମେ ବାହାର କରିବା, ଚାଲ ତାହାର ହାରାହାରି ମୂଲ୍ୟ କେତେ ଲେଖିବା। 10ଟି କଲମର ମୂଲ୍ୟ ସମାନ 30 ଟଙ୍କା, ହେଲେ 1ଟି କଲମର ମୂଲ୍ୟ ତିରିଶ ହରଣ 10। 30ରେ 10କୁ ହରିଲେ କେତେ ହେବ ପିଲାମାନେ? 3 ଟଙ୍କା। ପିଲାମାନେ, ଚାଲ ଆମେ ଆମ ପ୍ରଶ୍ନକୁ ଫେରିଯିବା। ପିଲାମାନେ ଦେଖ, ପ୍ରଶ୍ନଟି କ'ଣ କହିଛି ନା, 10ଟି କଲମର ହାରାହାରି ମୂଲ୍ୟ କେତେ ହେବ? ପିଲାମାନେ ପଚାରିଛି, 10ଟି କଲମର ହାରାହାରି ମୂଲ୍ୟ କେତେ ହେବ? ଚାଲ ପିଲାମାନେ, ଆର ଉତ୍ତର ବାହାରି ସାରିଛି, 10ଟା କଲମର ହାରାହାରି ମୂଲ୍ୟ ବାହାରି ସାରିଛି ଆମର 3 ଟଙ୍କା। ଚାଲ ପିଲାମାନେ, ଆମେ ତା'ର ଅତେବ ଉତ୍ତର ଲେଖିଦେବା। ଅତେବ 10ଟି କଲମର ହାରାହାରି ମୂଲ୍ୟ ତିନି ଟଙ୍କା ଅଟେ। ପିଲାମାନେ, ଏହିଭଳି ଭାବରେ ଆମେ ଏ ଗଣିତଟି ସମାଧାନ କରିପାରିବା।